ଯେନ୍ ଛନ୍ଦା ଆଉ ବବଲୁ ଯେମାନେ ଆଗରୁ ଯେନ୍ ତାକେ ଦୌଡ଼ାବାର ପୂର୍ବରୁ ସେମାନେ ଆସିଛନ୍ ପୋଲିସର ଯେଉଁ ଘର ସେ ହାବିଲଦାର ତିଆରି କରୁଛନ୍ତି ସେଠି ଅଣ୍ଡର କନଷ୍ଟ୍ରକ୍ସନ୍ ଘରଟା ଅଛି ସେଠି ଯେଉଁ କାବିଲାଟା କାମ ଯେଉଁ ମୋବାଇଲ ଚୋରି କରିକିରି ଆଗରୁ ତିନି ଦିନ ଆଗରୁ ଚୋରି କରିଥିଲା ଆଉ ଏବେ ଯେଉଁ ଆସିଥିଲା ତାକୁ ଦେଖିକିରି ଯେତେବେଳେ ପିଲାମାନେ ଦୌଡ଼ାଇଛନ୍ତି ସେ ଭୟରେ ଘର ଭିତରେ ପଶିଯାଇଛି ଏବଂ ପଶି ମାନେ ଯେଉଁ ଦୌଡ଼ାଉଥିଲେ ତା ଆଗରୁ ସେ ପିଲା ସହିତ ଚିହ୍ନା ପରିଚୟ ଥିଲା ଯେ କାମ ଦେଖୁଛି ତ ସେ କାଳେ ପିଟାପିଟି କରିବ ବୋଲି ତା ଭିତରକୁ ପଳାଇ ଆସୁ ବୋଲି କହିଛି ସେ ଜାଣିନି ଯେ ତାପରେ ସେ ମୋବାଇଲ ଚୋରି କରିଛି ବୋଲି ତ ସେଇଟା ସେଥିରେ ହାବିଲଦାର ଆସିଛନ୍ତି କାଳେ ଭିଡ଼ ହିଂସା ହିସାବରେ ପିଟାପିଟି କରି କୌଣସି ଅଘଟଣ ଘଟାଇଦେବେ ସେଇଥିପାଇଁ ସେ ଯେହେତୁ ପୋଲିସରେ ଅଛନ୍ତି ସେ ତାକୁ ମାନେ ଭିତରେ ରଖିଦେଇଥିଲେ ଏବଂ ସଦର ଥାନାକୁ ଇନଫର୍ମ କରିଥିଲେ ଯେ ଏମିତି ଘଟଣା ଘଟିଛି ବୋଲି ତାପରେ ଆମର ସଦର ପୋଲିସ ଆସିଛି ବର୍ତ୍ତମାନ ମୁଁ ବି ଆସିଛି ମୁଁ ବୁଝାବୁଝି ଦେଖୁଛି ଲୋକଙ୍କୁ ସେ ହିସାବରେ ବୁଝାଇ ଦେଉଛି ନାଇଁ ନାଇଁ ସେମାନେ ଦୀର୍ଘ ଦିନ ହେଲା ଯେଉଁଟା ସେ ଯେଉଁ ଚୋରି ଯେଉଁଟା ଏ ଯେଉଁ କହୁଛନ୍ତି ଯେଉଁ ତିନିଟା ପିଲା ଅଛନ୍ତି ସୁଧାଂଶୁ ଚନ୍ଦନ ଛନ୍ଦା ଆଉ ବବଲୁ ସାଲେପାଲିର ଏମାନେ ଛିନ୍ତାଇ ଫିନ୍ତାଇ କରୁଛନ୍ତି ଛିନ୍ତାଇ କରୁଛନ୍ତି ତ ଏଇ ଯେଉଁ ସୁଧାଂଶୁ ଚନ୍ଦନଟା ଆଉ ଆସିଛି ଆଉ ତା ପୂର୍ବରୁ ଯେଉଁ ଗାଡ଼ି ଯେ ନେଇକି ଯେଉଁ ଯାଇଛି କହୁଛନ୍ତି ସେ ଛନ୍ଦା ଆଉ ବବଲୁ ତାଙ୍କର ଗାଡ଼ିଟା ଛାଡ଼ି ଯାଇଛନ୍ତି ବୋଧେ ଏବଂ ତାଙ୍କର ସ୍କୁଟି ନେଇକିରି ସେ ତେଲ ଆଣିବାକୁ ଯାଇଛି ଯେହେତୁ ଆଗରୁ ଚିହ୍ନା ପରିଚିତ ଅଛି ଚିହ୍ନା ପରିଚିତ ଅଛି କିନ୍ତୁ ସେଇଟା ବର୍ତ୍ତମାନ ଆମେ ଦେଖୁଛୁ ତଦନ୍ତ କରୁଛୁ ଯଦି ସେଥିରେ ବି କୌଣସି ପ୍ରକାର ଥିବ ଇନଭଲ୍ଭମେଣ୍ଟ ଥିବ ନିଶ୍ଚିତ ଭାବରେ ଆକ୍ସନ୍ ନିଆହେବ ୱାର୍ଡ଼ ପରା କେତେ ବରଷ ନାଁ ଉଣେଇଶ ବରଷ ଉଣେଇଶ ବରଷ ହଁ ବୋଲେ ମଦ ପାନ ପିଇଥିନି ବୋଲେ ଟିକେ ଡରେ ଡୁର ନାହାନି ପକାନି ମୋବାଇଲ ଖାଲି ଗୋଟେ ଏମିତି ନୁହଁ ଥିଲେ ବଙ୍ଗାଳୀମାନେ ଥିଲେ ବେଲେ ମୁଁ ଘିଚି ଆନ୍ସି ପିଟା ମରା ବି ତାକୁ ନେଇ କରି ଏବେ ମୋବାଇଲ ଦିଅ ଏନ୍ତା ସନ୍ଧ୍ୟା ବୋଲସି ଆଉ ଲଗଡ଼େ ଦେମି ଏନ୍ତା ସନ୍ଧ୍ୟା ବୋଲସି ଫୋନ୍ ଘିଚି ଆନ୍ସି କେବେ ଏଇଟା ହେଲା ନ ତିନି ଦିନ ହେଲା ନ ଏଇ ଘରକେ ଏଇଟା ଆଜ୍ଞା ଫାର୍ଷ୍ଟ ଟାଇମ୍ ଦୌଡ଼ିଦେଲି ଦୌଡ଼ିଦେଲି ପଳେଇ ଆନୁ ଇଆଡ଼ର ପିଲାମାନେ ନ ଧାଲେ ଏଇନେ ପଳେଇ ଆନୁ ଇଏ ଡର ନ ପୋଲିସ ଘରେ ଏନୁ ନିଆନି ଆଇଥିନୁ ଯେ ଘରକେ କେବେ ନି ଆସିଥି ତିନି ଜଣ ଅଛୁ ବାକି ଦୁଇ ଜଣ ଭାଗସନ୍ ଗାଡ଼ିରେ ଗାଡ଼ିରେ ଭାଗସନ୍ ବୋଲେ ସେମାନେ ପେଟ୍ରୋଲ ଆଣି ଯାଇଥିଲେ ହେଲେ ପେଟ୍ରୋଲ ସରି ଯାଏସି ଗାଡ଼ିରେ ବୋଲେ ପେଟ୍ରୋଲ ଆଣି ଯାଏସନ୍ ଇନ୍କେ ଆମେ ଏନ୍ତା ବୁଲି ଯାଇଥିନୁ ଖାଲି ନାଇଁ ନାଇଁ ଇଆଡ଼େ ଖାଲି ବୁଲି ଯାଇଥିନୁ ଘରକେ ବେଲେ ହାଡ଼ୁ ନର୍ଦାସନ୍ ବେଲେ ଆମେ ପଶିଥିସୁଁ କିନି ବୋଲେ ଇଆଡ଼େ ପଲେଇ ଆସୁ ଏନ୍ତା ଘର ଘରକେ ଧର ଧର ବୋଲସନ୍ ଏନ୍ତା ଢୁକି ଆସୁ ଏନ୍ତା ମୁଇଁ ବଲାଙ୍ଗୀର ଟାଉନର ବସନ୍ତ ଆଜି ଜଣେ ଆପଣଙ୍କର ଘରେ ନୂଆ ନିର୍ମିତ ଘରେ ଆପଣ କାମ ଚାଲିଛି ବର୍ତ୍ତମାନ କାମ ଚାଲିଛି ତିନିଟା ଚୋର ଢୁକି ଯାଇଥିଲେ ଆଜ୍ଞା ନେଇକିରି କାଣା ପ୍ରତିକାର ଲୋକମାନେ ଯେତେବେଳେ ପିଟାମରା କରିଛନ୍ ସେ ପିଲାମାନଙ୍କୁ ଚୋରମାନଙ୍କୁ ସେ ଆମର ଘର ମେଲା ଥିଲା ମେଲା ଥିଲା ଗେଟ୍ଟା ମେଲା ଥିଲା ବେଳେ ସେମାନେ ଚୋରମାନେ ଗେଟ୍ ଭିତରକେ ପଶିକିରି ଲକ୍ କରିଦେଇଛନ୍ ଭିତରଆଡ଼ୁ ଭିତରଆଡ଼ୁ ଲକ୍ କଲା ପରେ ଯେତେବେଳେ ଆମେ ସୋର ପାଇନୁ ଆମେ ସାଙ୍ଗେ ସାଙ୍ଗେ ଟାଉନରୁ ଆସିନୁ ଟାଉନରୁ ଆସିଲା ପରେ ପିସିଆର୍କେ ଆଉ ସଦର ଥାନାକେ ଆମେ ଆସିକି ଫୋନ୍ କରିକିରି ଡାକିକିରି ତାଙ୍କୁ ହ୍ୟାଣ୍ଡ ଓଭର କରୁଛୁ ସାର୍ ଏଇଟା ଯେ ଆପଣ ଯେହେତୁ ମିଡ଼ିଆ ପହଞ୍ଚିଲା ପରେ ଯାଇକିରି ପୋଲିସ ନାଇଁ ନାଇଁ ଆଗରୁ ଫୋନ୍ ହେଇଛି ସାର୍ ହେଲା ଟାଇମ୍ ବି ଦେଖେଇଦେମି ଆଗରୁ ଫୋନ୍ ହେଇଛି ଏଇଟା ମୋର ଘର ଏଇଟା ଆପଣ ମୁଇଁ ଦୋକାନ ଅଛି ମୋର ବିଜନେସ୍ ଅଛି ନାଇଁ ନାଇଁ ମୋର ବହିନର ଅଛି ନା ପୋଲିସର ଅଛି ମୁଇଁ କେନ ପୋଲିସର ଅଛେ ନାଇଁ କହବାକେ ମୋର ଘର ତାର ଘର କାଣା ଗୋଟେ ଗୋଟେ ନା ସେ ଅନମ୍ୟାରିଡ଼ ହଁ କାରଣ ଆଜ୍ଞା ହେଲା ଆଉ କିଛି କାରଣ ନାହିଁ ପୋଲିସ ବାଲା ବୋଲେ ଗୋଟେ ଗୋଟେ ଲୋକଙ୍କର ଗୋଟେ ଅଲଗା ରହୁଛି କି ସାର୍ ହେଲା ଚୋର ମାନେ ଢୁକି ଢୁକି ପାରେ ଆମର ଘରକେ ଢୁକିଛନ୍ ହେଲା ବୋଲେ ସେ ହିସାବରେ ଗୋଟେ ଲୋକଙ୍କର ଗୋଟେ ରାଗ ଆଉ କାଣା ହଁ ଆମେ ଆମେ କାହାକେ ସପୋର୍ଟ ନାଇଁ କରବା ସାର୍ ଆମେ ଗାଁ ବାଲିକୁ ସପୋର୍ଟ କରୁଛୁ ହେଲା ଆମେ ଗାଁରେ ଯେହେତୁ ଚଳି ଚଳବାର ଅଛି ଗାଁର ପାଞ୍ଚ ଲୋକ ଧରିକି ଚଳବାର ଅଛି ଆମେ ଚୋର ମାନଙ୍କୁ ଏଇଟା ନାଇଁ ଦେଉ ହେଲା କି ପ୍ରଶ୍ରୟ ନାଇଁ ଦେଉ ନାଇଁ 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 ଆଜ୍ଞା ମାନ୍ୟରେ ନାଇଁ କରୁଛନ୍ କେ କାହାକେ ଆପଣଙ୍କୁ ହେଲା ଭାଇଟେ କି ଗାମାକେ ଆପଣଙ୍କର କାହାକେ ଦାଦା କାହାକେ ଭାଇ କାହାକେ କରୁଣାକେ ଭଞ୍ଜା ଏଇ ଟାଇପ୍ର ମାନ୍ୟ ତ କରୁଛୁ ନା କାହାକେ ରେ ରାତୁ ତାକୁ ଏ ବୋଲିକିରି ଆମେ ମାନ୍ୟ କରିନା ପାରୁ